କଣ୍ଟାବାଞ୍ଜି ସହରର ବିଭିନ୍ନ ସ୍ଥାନରେ ଜିଲ୍ଲା ବନ ବିଭାଗର ମିଳିତ ଚଢ଼ଉ। ଲକ୍ଷାଧିକ ଟଙ୍କାର ଶାଗୁଆନ ପଟା, ଅର୍ଦ୍ଧନିର୍ମିତ ଆସବାବପତ୍ର, କାଠଗଣ୍ଡି ଜବତ। ବୁଧବାର ସକାଳୁ କଣ୍ଟାବାଞ୍ଜି ସହରର ବିଭିନ୍ନ ସ୍ଥାନରେ ଜିଲ୍ଲା ବନ ବିଭାଗ ଦ୍ୱାରା ବେଆଇନ ଚୋରା ଶାଗୁଆନ କାଠ ଫର୍ଣ୍ଣିଚର ୟୁନିଟ୍ ଏବଂ ଚୋରା ବେପାରୀଙ୍କ ଘରେ ଚଢ଼ଉ କରାଯାଇଛି। ସହରର ଆଶ୍ରମପଡ଼ା, ଧବାପଡ଼ା, ସିଙ୍ଗାଲପଡ଼ା ତଥା ବିଭିନ୍ନ ସ୍ଥାନରେ ଚଢ଼ଉ ବେଳେ ଶାଗୁଆନ ଗଣ୍ଡି, ପଟା, ଅର୍ଦ୍ଧନିର୍ମିତ ଆସବାବପତ୍ର, ପଲଙ୍କ, ସୋଫାସେଟ ଆଦି ବିଭିନ୍ନ ପ୍ରକାର ନିର୍ମିତ ସାମଗ୍ରୀ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଶାଗୁଆନ କାଠଗୁଡ଼ିକର ମୂଲ୍ୟ ଆକଳନ କରାଯାଇପାରିନାହିଁ, ଏପରିକି ବିଭିନ୍ନ ସାଇଜ୍ର କାଠ ହୋଇଥିବାରୁ ତା'ର ମାପ ମଧ୍ୟ କରାଯାଇପାରିନାହିଁ, ଯଦ୍ୱାରା ସଠିକ୍ ମୂଲ୍ୟ ମଧ୍ୟ ଜଣାପଡ଼ିନାହିଁ। ଏହି ଚଢ଼ଉରେ ବଲାଙ୍ଗୀର ଜିଲ୍ଲା କାର୍ଯ୍ୟାଳୟରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ ଜୋରେଶ୍ୱର ସାହୁ, ଏସ୍ସିଏଫ୍ ବାବାଜୀ ଚରଣ ରାଉଳ, ଏସ୍ସିଏଫ୍ ଅଜିତ କୁମାର ବିଶିଙ୍କ ସହ ଦେଓଗାଁ ରେଞ୍ଜର ଆଲୋକ କୁମାର ମାଝି, ଲାଠର ରେଞ୍ଜର ପ୍ରଭାବତୀ ସେଠ, ବଙ୍ଗମୁଣ୍ଡା ରେଞ୍ଜର ରାଜୁ ବେହେରା, ମୁରିବାହାଲ ରେଞ୍ଜର ପିକେ ନାୟକ, ବଲାଙ୍ଗୀର ରେଞ୍ଜର ବିଜୟ କୁମାର ଖୁଣ୍ଟିଆ, କଣ୍ଟାବାଞ୍ଜି ରେଞ୍ଜର ଶ୍ରଦ୍ଧାଦେବ ବଡ଼ମାଲି ସହ କଣ୍ଟାବାଞ୍ଜି ଡେପୁଟି ରେଞ୍ଜର ସାଧୁଚରଣ ପ୍ରଧାନ ଏବଂ ସମସ୍ତ ରେଞ୍ଜର ଡେପୁଟି ରେଞ୍ଜର ଓ ବନ କର୍ମଚାରୀ ସହିତ ମୋଟ 150ରୁ ଅଧିକ ବନରକ୍ଷୀ, ପୋଲିସ କର୍ମଚାରୀ ଓ ଟାସ୍କଫୋର୍ସ ମୁତୟନ ଥିଲେ। ସହରର ବିଭିନ୍ନ ସ୍ଥାନରେ ହୋଇଥିବା ଚଢ଼ଉର ତଥ୍ୟ କଣ୍ଟାବାଞ୍ଜି ରେଞ୍ଜର ବଡ଼ମାଲିଙ୍କୁ ମାଗିବାରୁ ଏହି ଖବର ଲେଖିବା ଯାଏଁ କୌଣସି ଆକଳନ କରାଯାଇପାରିନାହିଁ, ପରେ ଦେବି ବୋଲି ସେ କହିଛନ୍ତି। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।